ବେଲଜିୟମ ଜଣେ ମହିଳାଙ୍କୁ ପ୍ରାଣୀ ଉଦ୍ୟାନ ଭିତରେ ଥିବା ଏକ ସିମ୍ପାଜିକୁ ଦେଖିବାକୁ ବାରଣ କରାଇଛି। ଦୁହିଙ୍କର ପ୍ରେମ ସମ୍ପର୍କ ଥିବା ପ୍ରାଣୀ ଉଦ୍ୟାନ ପ୍ରଶାସନ ସନ୍ଦେହ କରି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣ ଅନେକ ପ୍ରେମ କାହାଣୀ ଶୁଣିଥିବେ, କିନ୍ତୁ ଏହି ଘଟଣା ଏକଦମ ଅଜବ। ଉକ୍ତ ମହିଳା ନିଜେ ସିମ୍ପାଜିଙ୍କ ସହିତ ପ୍ରେମ ସମ୍ପର୍କ ଚାଲିଥିବା ବିଷୟରେ କହିଛନ୍ତି। ସୂଚନା ମୁତାବକ ଏଡି ଟ୍ରିମନ୍ସ ନାମକ ଜଣେ ମହିଳା ବେଲଜିୟମ ଆଣ୍ଟୱର୍ପ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରି ସେଠାରେ ଏକ 38 ବୟସ୍କ ସିମ୍ପାଜିଙ୍କୁ ଭେଟିଥିଲେ। ସେ ଗତ 4 ବର୍ଷ ଧରି କର୍ମାଗତ ଭାବେ ଉକ୍ତ ସିମ୍ପାଜିକୁ ଭେଟୁଥିଲେ। ମହିଳା ଜଣଙ୍କ କହିଥିଲେ ଯେ ସିମ୍ପାଜି ଓ ତାଙ୍କ ମଧ୍ୟରେ ଏକ ଶକ୍ତିଶାଳୀ ବନ୍ଧନ ସୃଷ୍ଟି ହୋଇଛି ଏବଂ ଦୁହେଁ ପରସ୍ପରକୁ ଭଲ ପାଆନ୍ତି। ପ୍ରାଣୀ ଉଦ୍ୟାନ ଅଧିକାରୀମାନେ କହିଛନ୍ତି ଯେ ଚିଟା ନାମକ ଉକ୍ତ ସିମ୍ପାଜିଙ୍କୁ ମହିଳାଙ୍କୁ ଆଉ ଭେଟିବାକୁ ଦିଆଯିବ ନାହିଁ। ଆହୁରି ମଧ୍ୟ ଉକ୍ତ ସିମ୍ପାଜିଙ୍କୁ ବାକି ସିମ୍ପାଜିଙ୍କ ଠାରୁ ଅଲଗା ରଖାଯାଇଛି। ମହିଳା ଏହାକୁ ବିରୋଧ କରି କହିଥିଲେ ଯେ ଉଭୟ ପରସ୍ପରକୁ ଭଲ ପାଆନ୍ତି। ମହିଳା ଜଣଙ୍କ କହିଛନ୍ତି ଯେ ଯେତେବେଳେ ଅନ୍ୟ ଲୋକଙ୍କୁ ଏହି ସିମ୍ପାଜିକୁ ଭେଟିବାକୁ ଅନୁମତି ଦିଆଯାଉଛି, ତେବେ ସେମାନେ କାହିଁକି ପରସ୍ପରକୁ ଭେଟିପାରିବେ ନାହିଁ। ପ୍ରାଣୀ ଉଦ୍ୟାନ ଅଧିକାରୀମାନେ କହିଛନ୍ତି ଯେ ପଶୁଙ୍କ ସ୍ୱାର୍ଥରେ ଏହି ପଦକ୍ଷେପ ନିଆଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ମଣିଷ ସହିତ ନିକଟତର ହେଉଥିବା ପଶୁଙ୍କୁ ତାର ସାଥୀ ପ୍ରାଣୀମାନେ ଅଣଦେଖା କରନ୍ତି। ପ୍ରାଣୀ ଉଦ୍ୟାନରେ କେବଳ ଦିନରେ ହିଁ ସିମ୍ପାଜିଙ୍କୁ ମଣିଷକୁ ଭେଟିଥାନ୍ତି। ଅବଶିଷ୍ଟ 15 ଘଣ୍ଟା ତାଙ୍କୁ ନିଜ ସାଥୀ ସିମ୍ପାଜିଙ୍କ ସହିତ ବିତେଇବାକୁ ପଡ଼ିବ। ତେଣୁ ମହିଳା ଜଣଙ୍କ ଆସିଲେ କାଳେ ସିମ୍ପାଜିଙ୍କୁ ଅନ୍ୟ ସିମ୍ପାଜି ଅଲଗା କରିଦେବେ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।